ରାଘବ ଚଡ୍ଡା, ରାଘବ ଚଡ୍ଡା, ରାଘବ ଚଡ୍ଡା। ସାରା ଦେଶରେ ଆଜି କମ୍ପୁଛି, ସମସ୍ତଙ୍କ ମୁହଁରେ ଗୋଟାଏ ସ୍ୱର, ରାଘବ ଚଡ୍ଡା। ନମସ୍କାର ଓଡ଼ିଶା ଦର୍ଶକ ବନ୍ଧୁ। ହଁ, ଏ ନାଁଟି ଆପଣ ମଧ୍ୟ ଶୁଣିଥିବେ, କାହିଁକି ନା ଗୋଟାଏ ବିଷୟରେ ବର୍ତ୍ତମାନର ସୋସିଆଲ ମିଡ଼ିଆ ଘାଣ୍ଟି ହେଇଯାଉଛି ଯେ ରାଘବ ଚଡ୍ଡା କିଏ ଜଣେ। ସେ ରାଘବ ଚଡ୍ଡା ନାଁର ବ୍ୟକ୍ତି ସାରା ଦେଶକୁ ଆଜି ଠକିଛି। ତା ଭଳିଆ ବ୍ୟକ୍ତି ରାଜନୈତିକ ପାଇଁ ଯାହାର ଯୋଗ୍ୟତା ନଥିଲା, ଯାହାକୁ ଗୋଟାଏ ଫୁଟପାଥରୁ ଉଠେଇ ଅରବିନ୍ଦ କେଜରିୱାଲ ପାର୍ଲାମେଣ୍ଟ ଭବନକୁ ନେଇ ଆସିଥିଲେ, ସେଇଭଳି ଜଣେ ବ୍ୟକ୍ତିଙ୍କୁ ଧୋକା ଦେଇ ସେ ବିଜେପି ଦଳକୁ ଡେଇଁ ପଡ଼ିଛନ୍ତି। ବିଜେପି ଦଳକୁ ଡେଇଁ ପଡ଼ିବାର ଉଦ୍ଦେଶ୍ୟ କ'ଣ? ରାଘବ ଚଡ୍ଡା କୌଣସି କେସ୍ରେ ଫସି ଯାଇଛନ୍ତି କି? ନା। ଦର୍ଶକ ବନ୍ଧୁ, ପ୍ରଥମ ଜିନିଷ ହେଉଛି ରାଘବ ଚଡ୍ଡାକୁ ବିଜେପିର କୌଣସି ଏକ ଭୟାତ୍ମକ ପ୍ରେସର ଥାଇପାରେ, ନଚେତ୍ ବିଜେପି ଦ୍ୱାରା ସରକାରଙ୍କୁ ନେଇ ରାଘବ ଚଡ୍ଡାଙ୍କ ଉପରେ କୌଣସି ଏକ ସ୍ୱତନ୍ତ୍ର ଷଡ଼ଯନ୍ତ୍ର ଚାଲିଥିବ। ତେବେ ନିଶ୍ଚୟ ସେହି ଉଦ୍ଦେଶ୍ୟକୁ ନେଇ ରାଘବ ଚଡ୍ଡା ଡେଇଁ ପଡ଼ିଛି। କାରଣ ଆଜି ପର୍ଯ୍ୟନ୍ତ ଯେକୌଣସି ବ୍ୟକ୍ତି ବିଜେପିରେ ସାମିଲ ହେଉଛନ୍ତି, ନିଜର ଯେକୌଣସି ଏକ ଷଡ଼ଯନ୍ତ୍ରର କେସ୍କୁ ନେଇ, ଫସିଯିବା କେସ୍କୁ ନେଇ ଭୟରେ ବିଜେପି ସହିତ ସାମିଲ ହେଉଛନ୍ତି। ରାଘବ ଚଡ୍ଡା ଯଦ୍ୟପି ଆଜି କେଜରିୱାଲକୁ ଧୋକା ଦେଇ ସେ ବିଜେପିର ସହିତ ହାତ ମିଳେଇଛନ୍ତି, ହୁଏତ କାଲି ବିଜେପିକୁ ହାତ ଛାଡ଼ି ମଧ୍ୟ ଆଉ କାହା ସହ ହାତ ମିଳେଇବିନି ବୋଲି କୌଣସି ଗ୍ୟାରେଣ୍ଟି ନାହିଁ। ଯଦ୍ୟପି ପ୍ରକୃତରେ ରାଘବ ଚଡ୍ଡା ଯଦ୍ୟପି ବିଜେପିକୁ ଭଲ ପାଇଲେ ଆଉ ବିଜେପି ଗୋଟାଏ ବିଶ୍ୱଗୁରୁର ଯେହେତୁ ପାର୍ଟି, ସେଟା ବିଶ୍ୱଗୁରୁ ଭଳିଆ ଜଣେ 56 ଇଞ୍ଚିଆ ବୁଢ଼ାର ଦଳୀୟ, ତେଣୁ ସେ ରାଘବ ଚଡ୍ଡା ଯଦ୍ୟପି ଭଲ ପାଇଛନ୍ତି ବିଜେପିକୁ, ତେବେ ବିଜେପି ବିରୁଦ୍ଧରେ ଏତେ ସ୍ୱର ଉଠେଇବାର ଉଦ୍ଦେଶ୍ୟ କ'ଣ ଥିଲା? ଦର୍ଶକ ବନ୍ଧୁ, ୟାକୁ ହିଁ କହନ୍ତି ଷଡ଼ଯନ୍ତ୍ର ଯେ ରାଘବ ଚଡ୍ଡାକୁ ବିଜେପି ଦଳକୁ ଟାଣି ନେଲେ ବିଜେପି ନାଁରେ କେହି ସ୍ୱର ଉଠେଇ ପାରିବେନି ବୋଲି 56 ଇଞ୍ଚିଆ ବୁଢ଼ା ଭାବୁଛି। କିନ୍ତୁ 56 ଇଞ୍ଚିଆ ବୁଢ଼ା ଜାଣିବା ଦରକାର, ଏ ଦେଶର ଗୋଟାଏ ରାଘବ ଚଡ୍ଡାକୁ ସେ ନିଜ ଦଳକୁ ଟାଣି ନେଇଛି, କିନ୍ତୁ ଅନେକ ରାଘବ ଚଡ୍ଡା ଜନ୍ମ ନେଇପାରନ୍ତି ତାର 56 ଇଞ୍ଚିଆ ଛାତି ପାଇଁ। ଜୟ ଭୀମ, ଜୟ ସମ୍ବିଧାନ।